सीमा श्री अरविंद ऑनलाइन श्री अरविंद पाठ्यक्रम योगदान कर समस्त भाई मान को नमस्कार। आज आलोच्य विषय फेथ इन द डिवाइन। फेथ इन द डिवाइन संपर्क में आलोचना करने निमंते कोरापुट जिला ब्रह्मशिशु श्री अरविंद आश्रम मेरी अपा सुजाता पति को मु अनुरोध करुच्ची मेरी अपा वक्तव्य प्रदान। शरणं श्री अरविंद शरणं। समस्त सब अपाय मान भितर थी दिव्य उपस्थिति माँ को उपस्थिति को मोर प्रणाम। आज विषय वस्तु रखा फेथ इन द डिवाइन। भगवान के ऊपर विश्वास। माँ गौरी कहते the more complete your faith, sincerity and surrender, the more will grace and protect. विश्वास कहना मैं साधारणतः जहाँ देखिपारू छुई पारू बा शुणी पारू से विश्वास करिथाउ। किंतु श्री अरविंद कहले यहाँ को विश्वास बा फेथ कहनी कारण यहाँ को नॉलेज कह। विश्वास होते एक अनुभव बा रियलिटी। विश्वास होते एक अनुभव जहाँ को आम जहाँ धीरे रियलिटी परिणत होती जोक कह। थोड़े जन प्रोफेसर एमती रास्ता उपर जाऊ जाए जन घर पुराना छात्र को देखिले खुशी पचारे यार तोर भल चाकरी तो हो जाए मुझे शुणिले पिलाटी नम्र भाव में कहला हाँ सर सबुठ भगवान दया। तात्ल्य भाव पचारे क्यों भगवान थे पिलाटी कहला आम भगवान सर आम जहाँ विश्वास करुचु। पुणी सार कहले तू भगवान को देखीचु पिलाटी कहला ना। तू स्पर्श कर पिलाटी कहला ना। सार बड़ ये कहले जब पर कहले विज्ञान कहूँ जो वस्तु को आम देखिपारूँ कि स्पर्श करूँ तार अस्तित्व ना तेणु भगवान बोले किसी ना बुझे। संगे संगे पिलाटीर सान भौणटा था से पचारे सार आप एत कथा केमती जानले। सार बड़ गर्वर कहले मोर माइंड रू मोर बुद्धि अच्छी बोली मुझे जानली। से सान पिलाटी पुणी कहले सार आपन कौन आप बुद्धि को देखी पार्टी। सार कहले ना। छुई पार्टी। सार कहले ना। पिलाटी कहला सर जब विज्ञान कहूँ जो जिनस को देखिपारूँ देखी हुए कि छुई हुए तार अस्तित्व ना तेज आपंकर बुद्धि ना। तेणु यही जस्ट आम जाना तेणु हाँ श्री अरविंद से कहते भगवान को प्रकृत बहुत जन से भावती अनेक लोग कहते भगवान के विश्वास को अंधविश्वास बोली कहते। श्री अरविंद कहले द फ्रेज ब्लाइंड फेथ हैज नो रियल मीनिंग। अर्थात अंधविश्वास यथार्थ किसी अर्थ ना। जो मैंने कहते से बोधे कहवाक चाहूे जे से प्रमाण बिना विश्वास करेंगे किंतु प्रमाण पाइला पर जो कनक्लूजन बा निष्कर्ष बाहरी थाए ताको विश्वास कहनी जहाँ नॉलेज किंबा मनर धारणा। विश्वास होउछि जहाँ प्रमाण पूर्वर आसी थाए एवं ताहा हमको अनुभव स्तर में पहुंचाइबा को साहाय्य करिଥାଏ। श्रीअरविंद पुणी बुझे कहते there is no proof that God exists, but if I have faith in God, then I can arise at the experience of the divine. अर्थात भगवान अच्छा बोली किसी प्रमाण नहीं किंतु मोर जो विश्वास अच्छी तेरे मैं दिने ना दिने भगवान को उपलब्धि करें। रामकृष्ण परमहंस को भी जो पचरा है जो अंधविश्वास तो कौन भ्रम नुहे कि से कहले यह ही एकमात्र विश्वास। फॉर फेथ इज आइदर ब्लाइंड और इट इज नॉट फेथ बट समथिंग एल्स। जब अंध भाव अंध विश्वास न कर विश्वास ही नुहे अन्य किसी करे। श्री अरविंद कहते आम कहू जे आम प्रमाण पाइले विश्वास करूँ ताको विश्वास नुहे बार्गेनिंग कह। माँ को जन थे साधक जन पचारे माँ आपण
ଅନ୍ୟମାନେ ତ ଏତେ ମିରାକଲ ଦେଖୁଛନ୍ତି, ଆପଣ ଯଦି ଯେମିତି ମିରାକଲ ଦେଖାନ୍ତି, ଆପଣ ଯଦି ନିମ୍ବ ଗଛଟା ଯୋଉ ଅଛି ତାକୁ ଯଦି ଆମ୍ବ ଗଛରେ ପରିଣତ କରିଦିଅନ୍ତେ, ତାହେଲେ ଆମେ ବିଶ୍ୱାସ କରନ୍ତେ ବା ଅନ୍ୟମାନେ ଲୋକମାନେ ବି ବିଶ୍ୱାସ କରନ୍ତେ ଯେ ଆପଣ ଭଗବାନ ବୋଲି। ତ ମା କହିଲେ ଦେଖ, ହୁଏତ ମୁଁ କରିବି ପାରିବି, କିନ୍ତୁ ଆମର ସେଟା କାମ ନୁହେଁ। ତେଣୁ ମୁଁ ଆଜି ଯଦି କରିଦେବି ସେ ନିମ୍ବ ଗଛକୁ ଆମ୍ବ ଗଛ କରିଦେବି, କିଛି ଦିନ ପରେ ସେଇଟା ବି ତୁମେ ଭୁଲିଯିବ, ତାପରେ କହିବ ଏଇଟା କରିଦେଲେ ମୁଁ କରିବି, ବିଶ୍ୱାସ କରିବି, ସେଇଟା କରିଦେଲେ ବିଶ୍ୱାସ କରିବି। ତେଣୁ ଯାହା କହିଲି ସେ ଏଇଟା ଗୋଟେ ବାର୍ଗେନ୍ ହେଇଯାଏ। ତାପରେ ପୁଣି ଶ୍ରୀଅରବିନ୍ଦ କହିଛନ୍ତି, faith is the first witness to something not yet manifested, achieved or realized, but which yet the knower within us, even in the absence of all indications, seems to be true or supremely worth following or achieving. So ବିଶ୍ୱାସ ହେଉଛି ଆତ୍ମାର ଏପରି କିଛି ଯାହାକି ଏପର୍ଯ୍ୟନ୍ତ ପ୍ରକାଶ ହୋଇନାହିଁ କିମ୍ବା ହାସଲ ବା ପ୍ରାପ୍ତ ହୋଇନାହିଁ କିମ୍ବା ହୃଦୟଙ୍ଗମ ହୋଇନାହିଁ, କିନ୍ତୁ ଯାହା ଏପର୍ଯ୍ୟନ୍ତ ଆମ ଭିତରେ ଥିବା ବା ଜାଣିଥିବା ସତ୍ତା, ଏପରିକି ସେ ସମସ୍ତ ସୂଚନାର ଅନୁପସ୍ଥିତି ସତ୍ତ୍ୱେ ତାହା ମନେ କରିଥାଏ ଏହା ହାସଲ କରିବା ବହୁମୂଲ୍ୟ ବା କେତେ ମହତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ଜାଣିଲେ ବିଶ୍ୱାସଟା ପ୍ରକୃତରେ କ'ଣ। ସେ ବିଶ୍ୱାସ ହେଉଛି ଆମେ କୌଣସି ପ୍ରକାର ପ୍ରମାଣ ପୂର୍ବରୁ ବି ଆମେ ଯଦି ସେଟାକୁ ଗ୍ରହଣ କରିଥିବା ଏବଂ ତାକୁ ଧୀରେ ଧୀରେ ତାକୁ ବିଶ୍ୱାସ କରିକିରି ତାକୁ ରିଏଲାଇଜେସନ ସ୍ୱରୂପ ଆଣିପାରୁ। ସେ ବିଶ୍ୱାସ କ'ଣ କରିପାରେ? କଥାରେ ଅଛି ବିଶ୍ୱାସ ମିଳଇ ହରି ତର୍କ ବହୁ ଦୂର। ଯେଉଁମାନେ ସରଳ ବିଶ୍ୱାସୀ ସେମାନଙ୍କ ନିକଟରେ ଭଗବାନ ଧରା ଦିଅନ୍ତି, କିନ୍ତୁ ଯେଉଁମାନେ କେବଳ ତର୍କ କରନ୍ତି ବା ଡାଉଟ୍ ସନ୍ଦେହ କରନ୍ତି ଭଗବାନଙ୍କ ଅସ୍ତିତ୍ୱକୁ ନେଇ, ସେମାନେ ଭଗବାନଙ୍କଠୁ ବହୁତ ଦୂରେଇ ଯାଆନ୍ତି। ତେଣୁ ମା କହିଛନ୍ତି ଯେଉଁମାନେ ଭଗବାନଙ୍କ କୃପା ଓ ସାହାଯ୍ୟ ପାଇଁ ଆଗ୍ରହ କରନ୍ତି, ଭଗବାନଙ୍କ କୃପା ସବୁବେଳେ ତାଙ୍କ ପାଖରେ ରହିଥାଏ, କିନ୍ତୁ ଏହାର ଶକ୍ତି ଆହୁରି ବହୁ ଗୁଣିତ ହୋଇଯାଏ ଯଦି ଏହା ବିଶ୍ୱାସ ଏବଂ ନିଶ୍ଚିତତାର ସହିତ ସେ ଭାବ ସହିତ ଗ୍ରହଣ କରାଏ। ସେ ରାତିରେ ହଠାତ୍ ନିଦ ଭାଙ୍ଗି ଯାଇଛି, ତାଙ୍କୁ ବ୍ୟସ୍ତ ଲାଗିଲା, ସେ ଭାବିଲେ ଟିକେ ବୁଲି ଆସିବେ, ସେ ରାତି ଅଧା ହେଇଛି, 12ଟା ବାଜିଗଲାଣି। ସେ ହଠାତ୍ ଗାଡି ବାହାର କଲେ, କିଛି ଦୂର ଗଲା ପରେ ହଠାତ୍ ଦେଖିଲେ ଗୋଟେ ମନ୍ଦିର ସାମ୍ନାରେ କିଏ ଗୋଟେ ବସି କାନ୍ଦୁଛି। ସେ ଗାଡିରୁ ଓହ୍ଲେଇ ସେ ଲୋକ ପାଖକୁ ଗଲେ ଆଉ ପଚାରିଲେ ଏତେ ରାତିରେ ତୁ କାହିଁକି ବସି କାନ୍ଦୁଛ? ସେ ଲୋକଟି କହିଲା, ବହୁତ ଦୁଃଖରେ କହିଲା, ମୋ ମାଙ୍କ ଦେହ ବହୁତ ଖରାପ, ଅପରେସନ ଦରକାର, କିନ୍ତୁ ମୋ ପାଖେ କିଛି ଖର୍ଚ୍ଚ କରିବାକୁ କିଛି ନାହିଁ। ସେଇ ମନ ଦୁଃଖରେ ମୁଁ ଏଠିକି ଚାଲି ଆସିଲି, ତାଙ୍କ ଛଡା କାହା ପାଖରେ ମୋ ଦୁଃଖ କହିପାରିବି। ସେମିତି ଧନୀ ବ୍ୟକ୍ତିଙ୍କୁ ହଠାତ୍ ଲାଗିଲା ଯେପରି ତାରି ପାଇଁ ଭଗବାନ ତାଙ୍କୁ ଏଠାକୁ ପଠାଇଛନ୍ତି। ସେ ପକେଟରୁ ତାଙ୍କ ହାତ ପୁରେଇ ପକେଟରୁ ଯାହା ଥିଲା ପଇସା ଥିଲା ସବୁ ବାହାର କରି ସେ ସେଇ ବ୍ୟକ୍ତି ହାତକୁ ବଢେଇ ଦେଲେ। ବ୍ୟକ୍ତିର ଆଖିରେ ପୁରା କୃତଜ୍ଞତାର ଅଶ୍ରୁ ଝରି ପଡିଥାଏ। ସେ ଧନୀ ଜଣକ ତାଙ୍କର କାର୍ଡ ଖଣ୍ଡେ ବଢେଇ ଦେଇ କହିଲେ, ଦେଖ ଏଠି ରହିଲା ମୋ ଠିକଣା, ଯଦି ଅଧିକ ଅର୍ଥ ଆବଶ୍ୟକ ପଡେ ତାହେଲେ ଏଇ ଠିକଣାରେ ମତେ ଦେଖା କରିବି। ଲୋକଟି କହିଲା, ଏହାର କିଛି ଆବଶ୍ୟକତା ନାହିଁ, ମୁଁ ତ ତାଙ୍କ ଠିକଣା ଜାଣିଛି। ଧନୀ ଜଣକ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ତାଙ୍କର କାହାର? ବ୍ୟକ୍ତି ଜଣକ କହିଲା, ଯିଏ ମୋ ଦୁଃଖ ଦେଖି ନ ପାରି ଆପଣଙ୍କୁ ଏହିପରି ଅବହେଳା ଅଧରାତିରେ ମୋ ପାଖକୁ ପଠାଇଲି, ତାଙ୍କର। ଏଇଟା ହେଲା ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ନିର୍ଭରତା ଭଗବାନଙ୍କ ଉପରେ। ମା ପୁଣି କହିଛନ୍ତି, faith is the surest guide in the darkest days. ବିଶ୍ୱାସ ହିଁ ଅନ୍ଧକାର ଦିନ ଗୁଡ଼ିକରେ ନିଶ୍ଚିତ ପଥ ପ୍ରଦର୍ଶକ। ଯେତେବେଳେ କୁଆଡେ କୋଉ ବାଟ ଦିଶୁ ନଥିବ, କଣ କରିବୁ କିଛି ବୁଝିପାରୁନଥିବ, ସେ ସମୟରେ ବିଶ୍ୱାସ ହିଁ ଆମକୁ ଯଥାର୍ଥ ମାର୍ଗ ଦର୍ଶାଇଥାଏ। ଯେତେବେଳେ ଶ୍ରୀଅରବିନ୍ଦ ଯେତେବେଳେ ଆଲିପୁର ଜେଲରୁ ମୁକ୍ତ ହେଲେ, ତାଙ୍କର ଉତ୍ତରପଡ଼ା ଅଭିଭାଷଣରେ ସେ କହିଲେ, ସେ ଜେଲକୁ ଯିବା ପୂର୍ବରୁ ପୁରା ଦେଶରେ ଯେମିତି ବନ୍ଦେ ମାତରମ୍ର ସ୍ୱରରେ କମ୍ପିତ ହୋଇଥାଏ, କିନ୍ତୁ ଏତେ ବର୍ଷ ପରେ ଯେତେବେଳେ ସେ ଜେଲରୁ ବାହାରିଛନ୍ତି, ସେ ସେହି ଶବ୍ଦକୁ ଆଶା କରିଥିଲେ, କିନ୍ତୁ ସେହି ଲୋକଙ୍କ ଭିତରେ ସେଇ ସ୍ପିରିଟ୍ ନଥିଲା। ସେ ଭାବିଥିଲେ ସେଇ ଲୋକଙ୍କ ଭିତରେ ସେଇ ସ୍ପିରିଟ୍ ଥିବ, କିନ୍ତୁ ସେ ଦେଖିଲେ ସମଗ୍ର ଦେଶ ଯେପରି ନିସ୍ତବ୍ଧ। କେହି ବୁଝିପାରୁନାହାନ୍ତି ବାଟ କଣ, କେଉଁ ବାଟରେ ସେମାନେ ଯିବେ, କଣ କରିବାକୁ ହବ ନେକ୍ସଟ, ହ୍ୱାଟ ଟୁ ଡୁ ନେକ୍ସଟ, ହ୍ୱାଟ ସାଲ୍ ୟୁ ଡୁ ନେକ୍ସଟ, ୟା ଭିତରେ ଏବେ ୟା ପରେ କଣ କରିବାକୁ ଅଛି, ଏବେ କଣ କରିବେ। ପୁଣି ପ୍ରଭୁ କହୁଛନ୍ତି, ସେ ନିଜେ ବି ଜାଣିପାରୁନଥାନ୍ତି which way to move,
what was next to be done. କେଉଁ ବାଟରେ ଯିବୁ ତାପରେ କ'ଣ କରିବାର ଅଛି କିନ୍ତୁ ସିଏ ନିଜେ ବି ଜାଣିପାରୁନଥାନ୍ତି। କିନ୍ତୁ but one thing I knew, that as it was the Almighty power of God which had raised that cry, that hope, so it was the same power which had sent down that silence. He who was in the shouting and the movement is also in the pause and the hush. He has sent it upon us so that the nation might draw back for a moment and look into itself and know his will and भगवान का इच्छा। कहले कि गोटे कथा मुझे जानी मैंने विश्वास थिला जे से भगवान कर सही परम शक्ति जो जहाँकि से वंदे मातरम ध्वनि रे थिला समग्र देश को प्रकम्पित करथिला सही शक्ति जो क्रियाशील थिला से ही निस्तब्धता भितर मध्य अच्छी जद्वारा देश निजक पर्यवेक्षण कर भगवान को इच्छा को जापर से परिस्थिति को पठाई यार कहवा तात्पर्य है एपरी घोर संकट और चतुर्दिग अंधकार मन हो समय भी किपरि दृढ़ विश्वास रखा भगवान क्या कर पछरे किसी उद्देश्य अच्छे। नेक्स्ट है ना माँ कहले at the very moment when everything seems to go from bad to worse, it is then that we must make a supreme act of faith and know that grace will never fail us. तो पुणी माँ कहते जो मुहूर्त आम देखुचे परिस्थिति अधिक विषम हो जाऊँगी से समय एक चरम विश्वास उपजाइब और जानवा जे कृपा केवे भी विफल हेबनी अर्थात आम विश्वास उत्तर निश्चय पाइब। थे पंडित आपण मैंने ना शुणी निशिकांत दांकर कवि निशिकांत बोली कहना कैंसर होता तो डॉक्टर भी आशा छाड़ी देते डॉक्टर कहले आउ से अल्प केते दिन पुणिया मात्र बेस तुम किए कंट्रोल से बिछण उठी पार ना से समय दिन जिद कले कि मत माँ को पास नहीं जा समस्त कहले अवस्था नहांती केमती निजी कि जिद कले प्रेसर पूरा अणाला माँ पास मेडिटेशन रूम तले से रखाला माँ आसिले तापर से माँ को देखिए कहले ठार कहले तुम पादटा मो छाती उपर रख माँ माँ हसिले किंतु से जिदी धरले नाई माँ तुम पादटा मो छाती उपर रख से ठार ही से कहते तापर माँ किस समय चाहिए माँ कहले बहुत चालाक अच्छी कही माँ तापर पादटी को छाती उपर रखिले किसी समय पर जो बाहर कले तापर देखिले सबू जमी पलैसी से प्रेसर बुहाई कि आसी चली चली झड़की गले अनेक वर्ष से बंची माँ को कार्य करते तेणु जिते जहाँ परिस्थिति होना चाहिए देखिए आम गोटे दृढ़ विश्वास रखी गोटे दृढ़ विश्वास चरम विश्वास को आम भर आनिले से विश्वास फल निश्चय आमर आम जहाँ असुविधा दूर हो जिते बड़ रोग होता ना कहीं जिते बड़ विपद होता ना कहीं तापर माँ कहते विश्वास कि आम संदेह आसी जाए कारण आम मन से माहिर अच्छी तेज आम कृपा ठार दूरे जावा कारण आम जो विश्वास थाए से कौन बेले बेले संदेह आम मन बहुत समय रिजन दबा स्टार्ट कर सतरे कि सतरे एमती कौन कले सागे सागे सब डाउट आरंभ कर तेणु अच्छा थे जन श्रीलंका बाहर समय विभीषण को कहले आम केमती जीवी कहले विभीषण कौन कले गोटे पत्र लेखिकी किसी अंटी रखिदेले कहले देख एवं तुम किसी असुविधा ना तुम विश्वास सहित जाओ चली जाओ किसी असुविधा हेनी कि तुम जब टे भी तुम संदेह आसीज तुम्हें बुड़ीज कहले
ନିଶ୍ଚୟ ବିଭୀଷଣ କିଛି ବଡ ମନ୍ତ୍ର ଲେଖି ଦେଇଛନ୍ତି, ଯାହା ଫଳରେ ସେ ପୁରା ବିଶ୍ୱାସର ସହିତ ସମୁଦ୍ର ଉପର ଦେଇ ଚାଲିଲା। ଯାଉଛି କେତେ ବାଟ ଗଲା ପରେ ହଠାତ୍ ତା ମନ ଭିତରେ ଆସିଲା ପ୍ରକୃତିର ମନ୍ତ୍ରଟା କଣ ଲେଖିଛନ୍ତି ବିଭୀଷଣ, ଟିକେ ଦେଖି କହିକିରି କାଢିଲା। ଅନ୍ତି ପାଖରୁ ଯେମିତି ପତ୍ରଟା କାଢିଲା, ପତ୍ରରେ ଲେଖା ହେଇଛି ଶ୍ରୀରାମ। ଭାବିଲା ଆରେ ଏ ଖାଲି ଗୋଟିଏ ଶବ୍ଦ ଶ୍ରୀରାମ, ଏଇଥିରେ କଣ ସତରେ ଏତେ ଶକ୍ତି ଅଛି? ଏତିକି ଯେମିତି ଭାବି ଦେଇଛି, ସାଙ୍ଗେ ସାଙ୍ଗେ ସନ୍ଦେହ ଆସିଗଲାରୁ କଣ ନା ସେ ସାଙ୍ଗେ ସାଙ୍ଗେ ସେଇଠି ବୁଡିଗଲା। ତେବେ ବିଶ୍ୱାସ ଯେତେବେଳେ ବିଶ୍ୱାସରେ ଟିକେ ବି ମାନେ ଯେତେ ହଲଚଲ ନ ହଉ ବୋଲି ଆମେ ସବୁବେଳେ ସେ ପ୍ରୟତ୍ନ ରହିବା ଆବଶ୍ୟକ। ତେବେ ବିଶ୍ୱାସ କିପରି ହେବା ଉଚିତ? ତ ମା ଶ୍ରୀରାମକୃଷ୍ଣଙ୍କର ଗୋଟେ କଥାକୁ କୋଟ କରି ମା କହିଛନ୍ତି ଯେ ବିଲେଇ ଛୁଆଟି ମା ଉପରେ ଯେମିତି ସମ୍ପୂର୍ଣ୍ଣ ନିର୍ଭର କରିଥାଏ, ତା ମା ତାକୁ କାମୁଡି ନଉଥାଏ, କିନ୍ତୁ ମାଙ୍କଡ ଛୁଆଟି କଣ କରେ, ତା ମାକୁ ଜାବୁଡି ଧରିଥାଏ। ଏଠି ମା କହିଛନ୍ତି ଆମେ ତ ବିଲେଇ ଛୁଆ ପରେ ନିଜକୁ ଭଗବାନଙ୍କ ହାତରେ ନିଜକୁ ଛାଡିଦେବାକୁ ହବ। ମାନେ ସେ ବିଶ୍ୱାସ ଯେ ମୋ ମା ଅଛି, ମୋ ମା ମତେ ନଉଛି, ମୋର କିଛି ହବନି। ସେହିପରି ଭାବେ ଆମେ ଯଦି ମାଙ୍କ ଉପରେ ନିଜକୁ ଛାଡିଦେବା, ମା ଆମକୁ ନେଇକି ଆମକୁ ଲକ୍ଷ୍ୟରେ ପହଞ୍ଚେଇବେ। କିନ୍ତୁ ତାପରେ ପୁଣି ମା କହିଛନ୍ତି ଏହା ଏତେ ସହଜ ନୁହେଁ, କାରଣ ଆମେ ବିଲେଇ ଛୁଆ ନୁହଁ। କାରଣ ବିଲେଇ ଛୁଆରେ ସିନା ଯେମିତି ଛାଡି ଦେଇଛେ, କିନ୍ତୁ ଆମେ ମଣିଷ, ଆମ ମନରେ ବିଭିନ୍ନ ରିଜନ, ବିଭିନ୍ନ କମ୍ପ୍ଲେନ ଓ ଫିଲିଂ ଇତ୍ୟାଦି ସବୁ ରହିଛି। ବିଲେଇ ତା ଛୁଆକୁ ଯେମିତି ଦେଖନ୍ତୁ, ଯେମିତି ବିଲେଇ ତା ଛୁଆକୁ ଯେଉଁଠି କାମୁଡି ଧରିଲେ ଛୁଆ ନିଶ୍ଚିନ୍ତରେ ରହିଥାଏ। ଯେତେ ଉପରେ ଦିଆ ମାରିଲେ ବି ଛୁଆର ଭୟ କି ଚିନ୍ତା ନଥାଏ, କାରଣ ସେ ମା ପଛେ ରହିଛି। କିନ୍ତୁ ମଣିଷ କ୍ଷେତ୍ରରେ ତାହା ବହୁତ କଷ୍ଟ। କାରଣ ବହୁତ କଷ୍ଟ କାହିଁକି? କାରଣ ତାର ବହୁତ କିଛି ସବୁ ବିଭିନ୍ନ ପ୍ରକାର ତାକୁ ଆସିଯିବ, ଆରେ ଇଏ ଏମିତି ହେଇଗଲା, ତାର ବିଭିନ୍ନ କମ୍ପ୍ଲେନ ମଣିଷ ଭିତରେ ସବୁ ଆସିବ। ମତେ ଏମିତି କରିଦେଲେ, ମତେ ଏଇଠି କାହିଁ ଧରିଲା, ମତେ ସେଇଠି କାହିଁ ମତେ ଜୋରରେ କାଟୁଛି, ମାନେ ଏମିତି ଗୋଟେ ସିମ୍ବଲିକ ଷ୍ଟୋରିଟେ କହିବି, ତାହେଲେ ଆମେ ବୁଝିପାରିବା ସେଥିରେ। ଏଟା ଥରେ ଭଗବାନ ଷ୍ଟୋରିଟା ଏମିତି ହଉଛି ଯେ ଗୋଟେ ମାଙ୍କୁ ନେଇକି ଗପଟା ହେଇଛି, କିନ୍ତୁ ବହୁତ ସିମ୍ବଲିକାଲ, ଏଟା ଭଲ ଶୁଣିଲେ ଆମେ ବୁଝିପାରିବା। ଥରେ ଭଗବାନ ସ୍ଥିର କଲେ ଯେ ମଣିଷ ଯେହେତୁ ତାଙ୍କର ଅତି ପ୍ରିୟ, ତାକୁ କିଛି ଉପହାର ଦେବେ। ସେ ସ୍ଥିର କଲେ କଣ ଉପହାରଟା ଦେଇପାରିବେ, ତେଣୁ ସେ ସ୍ଥିର କଲେ ଯେ ମଣିଷ ଭିତରେ ତାଙ୍କର ବାସସ୍ଥାନ କରିବେ। ସେଇ ସ୍ଥାନରେ କଣ ହବ, ମଣିଷ ତାଙ୍କ ସହିତ ସମ୍ପର୍କିତ ହେଇ ରହିପାରିବ, ତାହେଲେ ସେମାନେ ସବୁବେଳେ ଆନନ୍ଦ ଓ ଶାନ୍ତିରେ ରହିପାରିବେ। ୟାଠୁ ମୂଲ୍ୟବାନ ଉପହାର ବା କଣ ହେଇପାରେ? ତାପରେ ଭଗବାନ ପୁଣି ଭାବିଲେ ଉପହାର ଟିକେ ଯଦି ଏତେ ସୁନ୍ଦର ହବ, ରାପିଂ ପେପରଟା ବି ସେମିତି ସୁନ୍ଦର ହବା ଦରକାର, ତାହେଲେ ସିନା ଭଲ ଦିଶିବ ଉପହାରଟା। ଆମେ ଯେମିତି ଗିଫ୍ଟ ଦେଲା ବେଳକୁ ଦଉନା ରାପ୍ କରିକିରି ସୁନ୍ଦର କରିକିରି, ସେମିତି ସିଏ କଣ କଲେ, ଯୋଉ ରାପିଂ ପେପରଟା ଦେଲେ ତା ନାଁ ହେଲା ମାୟା। ତା ଉପରେ ତାକୁ ଯେଉଁ ସବୁ ସୁନ୍ଦର ଲେସ୍ରେ ସଜେଇଲେ ତାହା ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରେମ, ବନ୍ଧୁତ୍ୱ ଇତ୍ୟାଦି। ଏହିପରି ସୁନ୍ଦର ଭାବେ ସେ ଗିଫ୍ଟଟାକୁ ମାୟାରେ ସଜାଇ ତାକୁ ସୁନ୍ଦର ଭାବରେ ତାକୁ ଡେକୋରେଟ କରି ପ୍ରତ୍ୟେକ ମନୁଷ୍ୟକୁ ପ୍ରଦାନ କଲେ। ମନୁଷ୍ୟ ଏହା ପାଇ ବହୁତ ଖୁସି ହେଇଗଲା। ଭଗବାନ ସେଠି ପାଇଛି ଯେତେବେଳେ ନିଶ୍ଚୟ ଖୁସି ହବ। ତା ଭିତରେ ମାନେ ଆଉ ଏତେ ଖୁସି ହେଲା ଯେ ତାର ପୁରା ମାନେ ତାକୁ ଆନନ୍ଦରେ ସୀମା ହିଁ ରହିଲାନି। କିନ୍ତୁ ମଣିଷ କଣ କଲା, ବାହାରର ସେ କଭରିଂକୁ ଦେଖି ଏତେ ଖୁସି ହେଇଗଲା ଯେ ସେ ଭିତରକୁ ଦେଖିବାକୁ ଚିନ୍ତା ବି କଲାନି। ଯେତେବେଳେ ଚିନ୍ତା କଲାନି, ଭଗବାନ ଦେଖିଲେ, ଭଗବାନ ବି ଦେଖୁଛନ୍ତି ଏମାନଙ୍କ ଖୁସି ଦେଖି ସେ ବି ଖୁସି ହଉଛନ୍ତି, କିନ୍ତୁ ତାପରେ ଦେଖିଲେ କେମିତି ଆଉ ଭିତରକୁ ତ କାହିଁ କେହି ଦେଖୁନାହାନ୍ତି, ବାହାର କଭରିଂରେ ଏତେ ଖୁସି ସେମାନେ ରହିଯାଉଛନ୍ତି। ସେ ଭାବିଲେ ଟିକେ ସେମାନେ ଟିକେ ଭିତରକୁ ଦେଖନ୍ତି, ଆହୁରି କେତେ ଖୁସି ନ ହୁଅନ୍ତେ, ପୁରା ସବୁଦିନ ପାଇଁ ଖୁସି ହେଇକି ରହିପାରନ୍ତେ। ସେ କଣ କଲେ, ଧୀରେ ଧୀରେ ଭାବିଲେ ଓହୋ ଟିକେ ଚିରିକି ଦେଖେଇଲେ ହଅନ୍ତା କି, କହିକି ଯେତେବେଳେ ଟିକେ ଚିରିବା ଆରମ୍ଭ କଲେ, ଏତେ ମାନେ ସେ ଉପର ଯେତେବେଳେ ମଜି ଯାଇଥିଲେ ଯେ ମଣିଷ ଟିକେ ଚିରି ଚିରି ସେ ଆରମ୍ଭ କରିଦେଲେ, ମୋର ଏତେ ସୁନ୍ଦର କଭରିଂ ତାକୁ ଚିରି ଦେଲ, ତୁମେ କଣ କେତେ ନିର୍ଦୟ ତୁମେ। ତାକୁ ଆଉ କାହାର କଲେ, ଆରେ ଆଉ ଟିକେ ଅଧିକା ଚିରି ଦେଲେ ଆଉ ଟିକେ ଦେଖାଯିବ କାଳେ, ଆଉ ଟିକେ ବେଶୀ ଚିରିଲା ବେଳକୁ ଆହୁରି ଜୋରରେ ଗାଳିଗୁଳା ଦେବା ଆରମ୍ଭ କଲେ ଭଗବାନଙ୍କୁ ମଣିଷ। ହେଲେ ତୁମେ ଏତେ ନିର୍ଦୟ ଦଉଥିଲ କାହିଁକି, ଯଦି ଏମିତି ନେଇଯିବାର ଅଛି, ଯଦି ଏମିତି ଚିରି ଦେବାର ଅଛି। ତାମାନେ ଆମେ ବୁଝିପାରୁଛେ ଯେ ଆମେ ଯୋଉ ଦୁଃଖ କଷ୍ଟ ଯାହା ଟିକେ ଆସୁଛି, ଆମେ କେମିତି ଭାବେ ଭଗବାନଙ୍କୁ ଆମେ ବ୍ଲେମ୍ କରି ଚାଲିଛୁ। ତାପରେ ସେ ଯାହା ହଉ ଏମିତି କେତେ କିନ୍ତୁ ସାନ ଛୁଆଟେ ଥିଲା, ସିଏ କିନ୍ତୁ କଣ କଲା, ଜମା କାନ୍ଦି ନଥାଏ, ମାନେ ଦୁଃଖ ହେଲେ ଯେ କିଛି କହୁନଥାଏ, ସେ ସେମିତି ସହିଯାଉଥାଏ। ତାକୁ ଭଗବାନ ପଚାରିଲେ ତତେ କଣ ଦୁଃଖ ହଉନି, ସେତେବେଳେ ତୋର ରାପିଂ ପେପରଟା ଚିରି ଦଉଛି। ସେ କହିଲା ଦୁଃଖ ହଉଛି, ଦୁଃଖ କଷ୍ଟ ଲାଗୁଛି, କିନ୍ତୁ
ଯେହେତୁ ତୁମେ ଦେଇଛ ଏବଂ ତୁମେ ନେଉଛ ତେଣୁ ତୁମେ ଜାଣିଥିବ କଣ ପାଇଁ କରୁଛ। ତେଣୁ ସେଇ ବିଶ୍ୱାସରେ ମୁଁ ସେଇ ଦୁଃଖଟାକୁ ସମ୍ଭାଳି ନେଇଛି। ମତେ ତୁମେ ସେଇ ଦୁଃଖଟାକୁ ଅନୁଭବରେ ଆଣିବାକୁ ଦଉନି। ସେଇଠି ଭଗବାନ କହିଲେ ଆଉ ଟିକେ ଚିରି ଦଉଛି, ଦେଖ କେତେ ସୁନ୍ଦର ଅଛି ତା ଭିତରେ ଦେଖିପାରିବୁ କହିକି ଭଗବାନ ଆଉ ଟିକେ ଚିରି ଦେଲେ। ଆହୁରି କଷ୍ଟ ହେଲା, କିନ୍ତୁ ସେ ଦେଖିଲା ତା ପର ମୁହୂର୍ତ୍ତରେ ତା ମୁହଁରେ ହସ ଫୁଟିଗଲା। ସେ ଭାବ କେତେ ସୁନ୍ଦର ଏବଂ କେତେ ଆନନ୍ଦ ଆସିଗଲା ତାର, କାରଣ ସେଇଠି ସେ ଭଗବାନଙ୍କ ସହିତ ସମ୍ପର୍କିତ ହେଇଗଲା। ତାପରେ ସେ କହିଲା, ତାପରେ ସେ ସମଗ୍ର ପୃଥିବୀକୁ କହିଲେ, ଯେତେବେଳେ ସମଗ୍ର ପୃଥିବୀ ଦେଖିଲେ ଏଇ ଘଟଣା ସେମାନେ କହିଲେ ଆରେ ଇଏ କଣ। ତାପରେ ସେ ସମସ୍ତଙ୍କୁ କହିଲା ଯେ ନାଇଁ ଦେଖ, ତୁମକୁ ଗୋଟେ step ଆଗକୁ ଯିବାକୁ ପଡିବ। ତୁମେ ଡରି ଯାଉନି, ଯେତେବେଳେ ଦୁଃଖ କଷ୍ଟ ଆସୁଛି ତାକୁ ଡରି ଯାଉନି। ସେ ଆସୁଛି ଆମକୁ ଗୋଟେ ଅନୁଭବ ଦେବା ପାଇଁ। ସେ ଦୁଃଖ କଷ୍ଟ ଭିତରେ ଦେଇକିରି ଆମେ ଯୋଉ ଅନୁଭବ ପାଇବା ସେଇଟା ହବ ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ତେଣୁ ଦୁଃଖ କଷ୍ଟକୁ ଡରି ଯାଉନି, ତେଣୁ ସେଟା ଆମ ପାଇଁ ଗୋଟେ step ଏବଂ ଆମ ପାଇଁ ଆମେ କେତେ କାମ ରହିପାରୁଛେ ସେଇଟା ହିଁ ହବ ଆମର ପରୀକ୍ଷା। ତାପରେ ଆମେ ଯାହା ପାଇବା ଯାହା ଦେବ ଆମକୁ ପରମ ଆନନ୍ଦ। ତାପରେ ଧୀରେ ଧୀରେ କେତେ ଜଣ ତାଙ୍କୁ ଜଏନ୍ କଲେ, ତାଙ୍କ ସାଙ୍ଗେ ମିଶିଲେ ଏବଂ କିଛି କିଛି ଲୋକ ସେଇ ଉପଲବ୍ଧିଟା ପାଇବା ଆରମ୍ଭ କଲେ। ତେଣୁ ଏଇଟା ହେଲା ସେ ଜଳ୍ପ। ତାପରେ ଏବେ ଆମେ ଆସିବା ବିଶ୍ୱାସକୁ ଆମେ କିପରି ବଢାଇବା। ମା କହୁଛନ୍ତି ଆମେ ଦେଖିବା କେଉଁ ପାର୍ଟରେ ଆମର ଭଗବତ କୃପା ଉପରେ ଅଧିକ ବିଶ୍ୱାସ ଅଛି। ବହୁତ ପିଲାଙ୍କୁ ଯେତେବେଳେ ପଚାରିଲେ ସେମାନେ କହିଲେ ସାଇଣ୍ଟିଫିକରେ, ମା କହିଲେ ନା ସେଟା ଭର୍ବାଲ ନଲେଜ ହିସାବରେ ଆମେ କହିଦେବା ଶ୍ରେଷ୍ଠ ସତ୍ୟରେ ସେ ବିଶ୍ୱାସ ଅଛି ବୋଲି, କିନ୍ତୁ ଏକ୍ସପିରିଏନ୍ସ ୱାଇଜ ଯଦି ଆମେ ସମସ୍ତଙ୍କର ଭିନ୍ନ ଭିନ୍ନ, କାହାର ଫିଜିକାଲରେ ଅଛି ତ କାହାର ମେଣ୍ଟାଲ ବା ଥଟ୍ରେ, ତ କାହାର ଶ୍ରେଷ୍ଠ ସତ୍ତା ବା କାହାର ଇମୋସନ ପାର୍ଟ, ଏପରି କେଉଁଠି ନା କେଉଁଠି ଆମର ବିଶ୍ୱାସ ରହିଥାଏ। ଯୋଉମାନଙ୍କର, କିନ୍ତୁ ମା କହୁଛନ୍ତି ଯୋଉମାନଙ୍କର ଭାଇଟାଲ ଫେଥ୍ ଥାଏ ବା ପ୍ରାଣର ବିଶ୍ୱାସ, ଯଦିଓ ସେ କେସ୍ ବହୁତ ରେୟାର ବୋଲି ମା କହୁଛନ୍ତି, କାରଣ ସେମାନଙ୍କର ବିଶ୍ୱାସ ସହିତ ଗୋଟେ ଡାଇନାମିଜିମ ସେଠି ଥାଏ, ସେମାନେ ଶୀଘ୍ର ଅଗ୍ରଗତି କରନ୍ତି ଏବଂ ଭଗବତ କୃପା ସେଠି ଅଧିକ କାର୍ଯ୍ୟ କରିପାରେ। କାରଣ ପ୍ରାଣ ଯେହେତୁ ସେଠି ନିମ୍ନ ପ୍ରକୃତି ଗୁଡାକର ଷ୍ଟୋର ହାଉସ୍, ସେ ଯଦି ଭଗବାନଙ୍କୁ ବିଶ୍ୱାସ କରିଗଲା ତାହେଲେ ସେ କାମଟା ବହୁତ ସ୍ପିଡ୍ ଅପ୍ ହେଇଯାଏ। କିନ୍ତୁ ଏଟା ବହୁତ ରେୟାର କେସ୍। ସାଧାରଣତଃ ପ୍ରଥମେ ବିଶ୍ୱାସ ବା ଥଟ୍ ଚିନ୍ତାରେ ଆମର ଆରମ୍ଭ ହୁଏ ବିଶ୍ୱାସଟା, ତାପରେ ଅନୁଭବରେ ଆସିଥାଏ, ତାପରେ ସେଟା ରିଏଲାଇଜେସନ ସ୍ତରକୁ ଆସେ। କିନ୍ତୁ ଯେତେବେଳେ ଯେହେତୁ ବିଶ୍ୱାସ ସବୁବେଳେ ଶ୍ରେଷ୍ଠ ସତ୍ତାରେ ରହିଥାଏ, ତେଣୁ ଆମର ଯେଉଁ ଅଂଶଟି ଶ୍ରେଷ୍ଠ ସତ୍ତା ସହ କଣ୍ଟାକ୍ଟରେ ଆସିବ ବିଶ୍ୱାସ ମଧ୍ୟ ସେଇ ସ୍ତରରୁ ଆମକୁ ସପୋର୍ଟ କରିଥାଏ। ବିପଦରେ ପଡିବା ସମୟରେ ଯେତେବେଳେ ଅନୁଭବ ହୁଏ ଯେ ଗୋଟେ ଦୃଢ ବିଶ୍ୱାସ ଭଗବାନଙ୍କ ପ୍ରତି ଗୋଟେ ନିର୍ଭରଶୀଳ ସେ ଆସିଯାଏ, ସେତେବେଳେ ଦେଖି ସେଇ ବିଶ୍ୱାସ ଅଛି ଆମକୁ ସାହାଯ୍ୟ କରିଥାଏ। ଏହାର ଅର୍ଥ ହେଲା ଯେ ସେତେବେଳେ ସେ ସଚେତନ ଭାବେ ଆମେ ସତ୍ୟ ସହ ସମ୍ପର୍କ ସ୍ଥାପନ କରିଥାଉ ଏବଂ ଏଇଟା ହିଁ ସାହାଯ୍ୟ କରିଥାଏ। ତ ଏଇ ଅନୁଭବଟି ଯେତେବେଳେ ଆମକୁ ଆହୁରି ସାହାଯ୍ୟ କରିବ, ସେତେବେଳେ ଆମକୁ ଆଗକୁ ବିଶ୍ୱାସକୁ ନବା ପାଇଁ ବା ବିଶ୍ୱାସର ଅଗ୍ନିକୁ ଆହୁରି ପ୍ରଜ୍ୱଳିତ କରି ରଖିବା ପାଇଁ। ତେଣୁ ବିଶ୍ୱାସ ଯଦି କେତେବେଳେ ଦୋହଲି ଯାଉଛି ବି, ଆମେ ବିଶ୍ୱାସ ବୃଦ୍ଧି ପାଇଁ, ବିଶ୍ୱାସକୁ ଆହୁରି ବଢେଇବା ପାଇଁ, ତାକୁ ଦୋହଲିବାକୁ ନ ଦେବା ପାଇଁ ମାଙ୍କ ପାଖେ ଆଶ୍ରୟ କରିପାରିବା। ଆଉ ବିଶ୍ୱାସକୁ ସୁଦୃଢ ଆଉ ଯଦି ଆମେ ବିଶ୍ୱାସକୁ ସୁଦୃଢ ରଖିବା ତାହେଲେ ସାରା ସଂସାର ବି ଯଦି ଓଲଟା ଦିଗରେ ଆମେ ଯିବା, ଯଦି ଓଲଟା ଦିଗରେ ଯାଆନ୍ତି, ଆମେ ଯଦି ଏକୁଟିଆ ବି ପଡିଯାଉ ତାହେଲେ ବି ଆମେ ବିଶ୍ୱାସକୁ ତଳିବାକୁ ଦେବାନି। ଯେମିତି ମୀରାବାଈଙ୍କୁ ସାରା ସଂସାର ଦୋଷ ଦେଉଥିବା ସତ୍ତ୍ୱେ ସେ କୃଷ୍ଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନିର୍ଭର କରି ବଞ୍ଚିଥିଲେ। ତାଙ୍କୁ ବିଷପାନ କରିବାକୁ ଦିଆଯାଇଥିଲା, କିନ୍ତୁ ସେ କୃଷ୍ଣଙ୍କୁ ହିଁ ସମର୍ପିତ ସେଟା ପାନ କଲେ। ତାଙ୍କୁ କିଛି ହେଲାନି, ସେ ତାପରେ ରାଜ୍ୟ ଛାଡି ବୃନ୍ଦାବନ ଚାଲିଗଲେ। ତେଣୁ ଏପରି ଭାବେ ଯଦି ବିଶ୍ୱାସ ଯାହା ବି ହଉ, ସାରା ସଂସାର ଯଦି ବି ଏପଟ ସେପଟ ହେଇଯାଏ, କିନ୍ତୁ ମୁଁ ମା କହୁଛନ୍ତି କାହିଁକି ତୁମ ବିଶ୍ୱାସକୁ କରିବ। ତେଣୁ ବର୍ତ୍ତମାନ ଏବେ ଯୋଉ ପରିସ୍ଥିତି ଆସିଛି ସେଇଟା ବି ଆମର କେବଳ ଆମ ଦେଶ ନୁହେଁ, ସମଗ୍ର ପୃଥିବୀକୁ ପୃଥିବୀ ଯୋଉ ଗତି କରୁଛି, ଯୋଉ ଅବସ୍ଥା ଦେଇଛି, ସେଇଥିରେ ବି ଆମର ଭୂମିକା ହେଲା ଯେ ମାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା, ବିଶ୍ୱାସକୁ ଜୀବନରେ ଅଭ୍ୟାସ କରିବା ପାଇଁ ପରିସ୍ଥିତିକୁ ସୁଯୋଗ ଭାବେ ଗ୍ରହଣ କରିବା। କାରଣ ଏଇ ପରିସ୍ଥିତିରେ ହିଁ ଆମେ ଅଭ୍ୟାସ କରିପାରିବା, ନହେଲେ ଏଇ ପରିସ୍ଥିତି ଯଦି ନ ଆସିବ ଆମେ ଜାଣିପାରିବାନି
आम भितर विश्वास केते दूर अच्छी बर्तमान प्रकृत आम से गोटे टेस्ट आसी आम केते विश्वास अच्छी एवं माँ जहाँ कहते बुझा और कौन संचय न रखी पूर्ण रूपे पालन करने को चेष्टा करवा तेना बहुत समय आमको आसे यहाँ कौन एमती कर ना माँ कही जिते आम संजय भी आस कौन देखा इमिडिएटली आम संजय को आसवा दबानी डाउट को आसवा दबानी ना माँ कहते माने एटा कौन यहाँ हूँ बेदरगार हवा उचित आम तेणु शेष पदे माँ को पदे कहि आम जिते विश्वास को बढ़ापे आम जब सब समय माँ को स्मरण करवा अरविंद जमी कहते रिमेम्बर एंड ऑफर सब समय माँ को आम मन पकड़ा सब किसी प्रति समर्पण करुवा केमती संभव हम नाम जप कर माँ को जी माँ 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 सब बड़े माँ को नाम जप कर माँ को डाकुवा माँ को शक्ति माँ को कृपा कम कर प्रोटेक्शन दब और तद्वारा आम विश्वास आहरी अधिक अधिक प्रतिष्ठित हम एवं आम माँ को सुरक्षा बलय मध्य आम सब रही पार तेणु यही विश्वास का वर्तमान आमर पूरा आम निहाती आवश्यक एसेंशियल तेणु यहाँ आम जीवन क्षेत्र में सब समय आम से विश्वास को धरी रखा विश्वास ही दब आमको सुरक्षा विश्वास द्वारा ही आम माँ के सहित सब संपर्कित हो रही पार माँ के प्रति श्रद्धा भल पाइबा अधिक अधिक बढ़ा और जहाँ श्रेणी कहते प्रथम जहाँ आम आलोचना कले the more you complete your faith, sincerity and surrender, the more will grace and protection be with you. ଏତିକି କହି ମୋର ଆଜି ବକ୍ତବ୍ୟ ଶେଷ କରୁଛି। हाँ अपा ଆଉ କିଛି ପ୍ରଶ୍ନ କରିବେ କି ଟାଇମ ତ ଅଛି? କିଛି ପ୍ରଶ୍ନ ଅଛି କହିପାରିବେ? ହଁ ହଁ ଯଦି କିଛି ପ୍ରଶ୍ନ ଅଛି କହିପାରିବେ। ଯେଉଁ ଭାଇ ବାପା ମାନେ ପ୍ରଶ୍ନ କିଛି ପଚାରିବାକୁ ଚାହୁଁଛନ୍ତି ମେସେଜରେ କ୍ୟୁ ଲେଖିକି ସେଣ୍ଡ କରନ୍ତୁ। ଯେଉଁ ଭାଇ ବାପା ମାନେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି मेसेज माध्यम रे क्यू लिखिकी सेंड करंतु क्यू लेटर लिखंतु और सेंड करंतु। हेलो हेलो किसी पचार चाहते अनमिट कर। हाँ हाँ आसला प्रश्न आसला। Unmuted. Muted. जगह का हाँ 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 सब खोल ले। हाँ भाई प्रश्न पचारतु पीतवास भाई आप प्रश्न पचारतु। आज्ञा आज्ञा आमे जानिछु जे विश्वास टी आम भितर बेले बेले खूब आपना छाए दृढ़ हो जाए तो केते बेले आपना छाए दुर्बल हो जाए एपरी कहीं हुए एवं से समय हमर हमर कौन करिया उचित?
ମା ପ୍ରତି କହିଛନ୍ତି ଯେତେବେଳେ ଆମେ ଚତୁର୍ଥ ସହିତ ସମ୍ପର୍କିତ ହୋଇ ରହିଥାଉ ସେତେବେଳେ ବିଶ୍ୱାସଟି ଆମର ଦୃଢ ହୋଇଯାଇଥାଏ। ଯେତେବେଳେ ବିଶେଷ କରି ଦେଖିବେ ଆମେ ଯେତେବେଳେ କୌଣସି ଅସୁବିଧାରେ ବା ବିପଦରେ ପଡୁ ସେତେବେଳେ ସାଙ୍ଗେ ସାଙ୍ଗେ ଆମର ବହୁତ ମାଙ୍କ ପ୍ରତି ବିପରୀତ ଆମେ ଡାକୁ ମାଙ୍କ ପ୍ରତି ବିଶ୍ୱାସ ଆସିଯାଏ। ନିଶ୍ଚୟ ମାନେ ସେ ସମୟରେ ବିଶ୍ୱାସ କେବେ ଷ୍ଟ୍ରଙ୍ଗ ହୁଏ କାରଣ ଆମର ଇମୋସନ ପାର୍ଟଟା ରହିଛି ସେଟା ତ ସ୍ପେସିଫିକ ଆଗକୁ ରହିଛି। ଆମେ ଯେତେବେଳେ ଆମର ଇମୋସନ କାମ କରୁଛୁ ଇମୋସନାଲ ହେଇଯାଉ ସେଇ ସମୟରେ କଣ ହୁଏ ସେଟା ଚୈତନ୍ୟତାର କଣ୍ଟାକ୍ଟରେ ଆସିଯାଏ। ତେଣୁ ସେତେବେଳେ ହୁଏ ପୁଣି ଯେତେବେଳେ ଆମେ ଅସୁବିଧାଟା ପାର ହେଇଯାଏ ସେଇ ସମୟରେ ପୁଣି କଣ ହୁଏ ଆମ ମନ ପ୍ରାଣ ସେମାନେ ପୁଣି ଆଗକୁ ଚାଲି ଆସନ୍ତି। ଯେତେବେଳେ ମନ ପ୍ରାଣକୁ ଆଗକୁ ଚାଲି ଆସନ୍ତି ପୁଣି ସେଟା ଧୀରେ ଧୀରେ ପଛକୁ ଚାଲିଯାଏ ଚୈତନ୍ୟତା। ସେଇ ସମୟରେ ଯେତେବେଳେ ପଛକୁ ଚାଲିଯାଏ ପୁଣି ଆମର ବିଶ୍ୱାସଟା ଆଉ ଥରେ ଦୁର୍ବଳ ହେଇପଡେ। ଆମକୁ ବିଶ୍ୱାସଟା ଯଦି ପ୍ରଜ୍ୱଳିତ ରଖିବାକୁ ହବ ତେଣୁ ଯେତେବେଳେ ଏଇ ଯୋଉ ଜିନିଷ ଆମେ ଯେତେବେଳେ ଭଗବାନଙ୍କର ଗ୍ରେସ୍ କୃପା ଯୋଉ ଭାବରେ କାର୍ଯ୍ୟ କରିଥାଏ ସେଇ ଜିନିଷଟାକୁ ଆମେ ମନେ ପକେଇବା ଏବଂ ତାକୁ ଗୋଟେ ଫୁଏଲ ହିସାବରେ ୟୁଜ କରିବା। କିନ୍ତୁ ସେଇଟା ମନେ ପକେଇଲେ ଯଦି ଏଇଟା ହେଇଛି ନିଶ୍ଚୟ ମା ଅଛନ୍ତି ମା ଏଇଟା କରିବା ଦ୍ୱାରା ଏଇଟା ସେ ବିଶ୍ୱାସ ରଖିବ ଏଇ ଅସୁବିଧା ବି ନିଶ୍ଚୟ ମୋର ପାର ହେଇଯିବ। ମୋର ଯୋଉ ଦୁର୍ବଳତା ଗୁଡିକ ଅଛି ତାହା ନିଶ୍ଚୟ ମା ମତେ ଦୂର କରିବେ। ତ ଏଇ ବିଶ୍ୱାସଟି ଆମେ ରଖିପାରିବା ଯେତେବେଳେ ଯେତେବେଳେ କୃପା କାମ କରୁଛି ଆମ ଉପରେ ଯେତେବେଳେ କାମ କରୁଛି ତାକୁ ନେଇକି ତାକୁ stepping stone କରିକି ଆମେ ବିଶ୍ୱାସକୁ ଧୀରେ ଆମ ପ୍ରଚଳିତ କରିପାରିବା ବା ବଢେଇ ପାରିବା। ସେଥିପାଇଁ ତ ମା କହିଛନ୍ତି ସବୁବେଳେ କଣ୍ଟାକ୍ଟରେ ରହିବାକୁ। ଯଦି ଆମେ ଯେତେ ଅଧିକ କଣ୍ଟାକ୍ଟରେ ରହିପାରିବା ଆମେ ଯେତେ ଆମେ ଅନ୍ତର୍ମୁଖୀ ହୋଇ ରହିପାରିବା ସେଠି ଦେଖିବା ଆମ ବି ବିଶ୍ୱାସଟା ବଢିବ। ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ ପଚାରୁଛନ୍ତି ନିଜେ ପଚାରିଥିଲେ ଆଉ କିଛି ଡାଉଟ୍ ରହିଛି? ଠିକ ଅଛି ବିନୁ ବାପା ଆପଣ ପ୍ରଶ୍ନ ପଚାରନ୍ତୁ। ଆମ ବିଶ୍ୱାସକୁ ଦୃଢ କରିବାକୁ ହେଲେ ଆମକୁ ସବୁ କଣ ସବୁ କରିବାକୁ ପଡିବ? କେଉଁ କେଉଁ ଉପାୟରେ ଗଲେ ଆମେ ବିଶ୍ୱାସକୁ ସବୁବେଳେ ଦୃଢ ରଖିପାରିବା ସନ୍ଦେହ ଯେମିତି ଆସିବନି? ବିଶ୍ୱାସକୁ ଦୃଢ ରଖିବାକୁ ହେଲେ ପ୍ରକୃତିରେ ଅଲରେଡି ମୁଁ ଏବେ ଯୋଉ ଆନ୍ସରଟା ଦେଲି ସେଥିରେ ଅଲରେଡି କହିଲି ସେ କଥା। ଆମକୁ ପ୍ରକୃତରେ ବିଶ୍ୱାସ କେମିତି କହିଲେ କିଛି କୌଣସି ପ୍ରମାଣ ଦରକାର କରେନି। ମୁଁ ପ୍ରଥମ ଆଲୋଚନାରେ ବି କହିଛି କାରଣ ଆମେ ଏଇଟା ହେଲେ ହିଁ ବିଶ୍ୱାସ ହବ ସେଇଭଳି ଭାବରେ ଆମେ କିଛି ପ୍ରମାଣ ସେଥିପାଇଁ ବିଶ୍ୱାସ କରିବା ପାଇଁ ହିଁ ବିଶ୍ୱାସ କରିବା ମା ଅଛନ୍ତି। ଆଉ ଯେତେବେଳେ ବିଶ୍ୱାସ ଆମେ କରୁଛୁ ମାଙ୍କ କୃପା ଆମ ଉପରେ କାମ କରିବ। ଆଉ ମାଙ୍କ କୃପା ଯେତେବେଳେ କାମ କରୁଛୁ ସେ କୃପାକୁ ସେଇଟାକୁ କେବେ ଭୁଲି ଯିବାନି। ଆମେ ଯେତେବେଳେ ମାଙ୍କ କୃପା କାମ କରୁଛୁ ତାପରେ ଆମେ କଣ କରୁ ସାଙ୍ଗେ ସାଙ୍ଗେ ଯେତେବେଳେ ବିପଦ ଓହରିଯାଏ ଆମେ ଭାବୁ ଯେ ମୁଁ କରିଦେଲି। ଯେତେବେଳେ ଆମେ ମୁଁ କରିଦେଲି ବୋଲି ଭାବୁ ସେତେବେଳେ ଆମେ ଆଉ ମାଙ୍କ ଭିତରେ ଆମେ ଗୋଟେ ପାଚେରୀ ସୃଷ୍ଟି କରିଦେଉ। ସେତେବେଳେ ଧୀରେ ଧୀରେ କଣ ନା ଆମ ବିଶ୍ୱାସ ବି ଆଉ ରହିବ। ସେତେବେଳେ ବିଶ୍ୱାସ ଯଦି ଆମେ ତାକୁ ନେଇକି ଆମେ ବିଶ୍ୱାସକୁ ଷ୍ଟ୍ରଙ୍ଗ କରିବା ଯେ ମାଙ୍କ ପାଇଁ ଆଜି ଏଇଟା ହେଇଥିଲା ଆମେ ମୁହଁରେ କହୁ ବହୁତ ସମୟରେ ଯାହା ହଉ ମାଙ୍କ କୃପାରୁ ଏଇଟା ହେଇଗଲା। କିନ୍ତୁ ଅନ୍ତରରେ ପ୍ରକୃତରେ ଆମେ ବହୁତ ସବକନସିୟସଲି କୋଉଠି ନା କୋଉଠି ଆମେ ରହିଥାଏ ଏଇଟା ମୁଁ କରିଦେଲି ବୋଲି ଆମେ ମାନେ ନିଜ ଶକ୍ତିରେ ହେଲା ବୋଲି। ତେଣୁ ସେଇଟା ପ୍ରବଳରେ ଆମକୁ ବିଶ୍ୱାସଟାକୁ ଦୁର୍ବଳ କରିଦିଏ। ସେତେବେଳେ ସବୁବେଳେ ମାନେ ମା କେମିତି ସବୁବେଳେ ମାଙ୍କ ପ୍ରତି କୃତଜ୍ଞତା ଭାବଟା ରଖିଥିବ ତାହେଲେ ଦେଖିବେ ବିଶ୍ୱାସଟା ଆମର ଅଧିକ ରହିପାରିବ ଦୁର୍ବଳ ହବନି। କୃତଜ୍ଞତା ଭାବଟା ବି ଆମ ବିଶ୍ୱାସଟାକୁ ଆହୁରି ଷ୍ଟ୍ରଙ୍ଗ କରିଥାଏ। ଆଉ ସବୁବେଳେ ଯୋଉ ଯାହା ଘଟି ଯାଉଛି ସବୁବେଳେ କୃତଜ୍ଞତା ହେଇକରି ତାଙ୍କୁ ମନେ ପକାଇଥିବା। ତେଣୁ ଧୀରେ ଧୀରେ ଦେଖିବ ସେଇ ବିଶ୍ୱାସ ଆସିଥିବ ଯେକୌଣସି ପରିସ୍ଥିତିରେ ବି ବିଶ୍ୱାସ ଥିବ ଯେ ଏଇ ପରିସ୍ଥିତିକୁ ନିଶ୍ଚୟ ଏଇ ପରିସ୍ଥିତିରୁ ମା ଓରି ନେବେ। ବର୍ତ୍ତମାନ ଯୋଉ ପରିସ୍ଥିତି ଆସିଛି ସମଗ୍ର ପୃଥିବୀରେ ସେତେବେଳେ ବର୍ତ୍ତମାନ ସମସ୍ତେ କହୁଛନ୍ତି କଣ ହବ କିନ୍ତୁ ଆ ପଛରେ ମାଙ୍କ ଉଦ୍ଦେଶ୍ୟ ଅଛି ତେଣୁ ଆମେ ବି ବିଶ୍ୱାସ ରହିବ ଏଇଟା ବି ଗୋଟେ ଆସିଛି ଗୋଟେ ନୂତନ ପରିବର୍ତ୍ତନ ପାଇଁ ଆସିଛି ବିଶ୍ୱାସ ଆମର ଅଛି। ମା ଯେତେବେଳେ ଭଗବାନ ଏତେ ଛାଡିଛନ୍ତି ମାନେ ପରିସ୍ଥିତିକୁ ତା ପଛରେ ବି କିଛି କାରଣ ଅଛି।
ये विश्वास केवल रखी जहाँ भी घटी भल घटी जहाँ भी घटी पीछे भगवान किसी उद्देश्य अच्छी ये विश्वास को सब भितर आमको स्ट्रंग करा पड़े जदि विश्वास दुर्बल होती आमको आस्था करा पड़े माँ के पास माँ कमी मो विश्वास का सुदृढ़ है। आस्थार शक्ति बहुत कारण जदि आम हृदय आस्था करूँ निश्चित भाव में आम जो जिन आस्था कर निश्चय आम भर आस प्रश्न बुझीगला भाई रक्षी पचारू हाँ पचारू आप विश्वास और अविश्वास भितर तफात कौन थी अंधविश्वास विश्वास और अंधविश्वास विश्वास और अंधविश्वास भितर पार्थक्य कहले अंधविश्वास अलरेडी कही जो कहते प्रकृत जो फ्रेज अंधविश्वास बोले किसी ना कारण विश्वास विश्वास ही हूँ मानने विश्वास आगे शब्द ही आम अंधविश्वास बोली जो कहूँ यहाँ हूँ आम प्रमाण देखिले जब आम प्रमाण देखिले आम विश्वास करूँ जो भाव ताकू आम अंधविश्वास बोली कहते कि प्रकृति अंधविश्वास बोली किसी ना जो प्रमाण आम खोजुए से प्रकृत विश्वास नुहे जो विश्वास हो अंध भाव में विश्वास कर तेणु विश्वास अंधविश्वास भितर सेमती किसी पार्थक्य प्रकृत ना विश्वास हूँ अंध रामकृष्ण भी कहले जो कहली विश्वास माने हूँ क्या अंध जदि से अंध नुहे अंध भाव में विश्वास करें विश्वास ही नुहे तेना आम बहुत समय विश्वास को जो स्टार्टिंग जो आम डिस्कसन कलु से विश्वास आम कहू जोटा को देखिपारू बचनी पारू जो जानू जो प्रमाण अच्छी साइंस भी से विश्वास कर किंतु प्रकृत जोटा ना से आम विश्वास कर रियलाइजेशन स्तर को आने विश्वास कले ही आम रियलाइजेशन स्तर को आनी पार प्रथम आरंभ हम माइंड को आम आगे चिंता करवा चिंतार आने विश्वास को जे यहाँ हम जो इमाजिन करवा देखा धीरे धीरे से अनुभव भी आसीज से जिनसा प्रकृत अनुभव आसीज धीरे धीरे रियलाइजेशन को आसो तेणु विश्वास और अंधविश्वास नहीं विश्वास समान क्या कहते तो परवर्त प्रश्न किसी ना तेणु ये सर कर दिल देखु ये बिंदु पा आप मातृस्मृत गान करंतु बिंदु पा आप मातृस्मृत गान करंतु दिव्य जननीकार परूप शोभा देखी सकी भाई तुम्हें दिव्य जननीकार परूप शोभा देखी सकी भाई तुम्हें रानी से रूप रानी से रूप दिव्य जननी कर शोभा देखी सकी भाई तुम्हें जन्म केते तपस्या पाई तांकरी
করতে শিখা বুঝতে পারি জীবাবাসে গগন সরু জানি জীবাবাসে গগন সরু যা তাঙ্কুলি গাই বসে দিশা জানানি করা শোভা দেখি থাকি ভাই শ্রুতজটা জড়াঙ্গু সাঙ্গ চরণি চরণি চরণ সারা জীবনর ସବୁ କିଛି ପାଇଁ তিনি ଆମ କାରଣ ଆମ କାରଣ হাঁটতে আসি আগে জোয়ার চাইলে দেখো শ্রোতাঙ্কু জোয়ার চাইলে দেখো শ্রোতাঙ্কু অশান্তিতে পাশে পাশে বিদ্যা জননী কর শোভা দেখি থাকি ভাই তুমি দেখি রানী রূপ চাহাই দেখি রানী রূপ চাহাই তোমার মরণী বিদ্যা জননী কর শোভা দেখি থাকি ভাই তুমি দেখি থাকি ভাই তুমি দেখি থাকি ভাই তুমি মা ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟକ୍ରମ ସମାପ୍ତ ହେବ। ମା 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 This session is no longer being recorded. प्रभात